ମଣିଷ ବଳି ଦିଅନ୍ତି। ଆଜ୍ଞା। ଏ ମାଘ ମାସରେ ଗୋଟେ ମାସ ସମ୍ପୂର୍ଣ୍ଣ 30ଟା ବଳି ଖାଏ। ଆଜ୍ଞା। ଯୋଉଟାକି ନରବଳି ତାର ସ୍ପେଶାଲ। ସେ ରଜାହର ସବୁ ବେଠିଆ ଥାନ୍ତି ମାଘ ମାସିଆ ବୋଲି, ତଣ୍ଟିଆ କଟା। ସେମାନେ ସେ ମାଘ ମାସଟାକୁ ସେ ଯୁଆଡ଼ୁ ହେଲେ ସଂଗ୍ରହ କରିକି ଆଣି ଏଠି ର ମାନେ ଆମର ତ ବେକ କଟା ହେଇକି ଦିଆଯାଏନି। ଯୋଉଟାକି ସେମାନେ ଆମର ଆମର ଦଣ୍ଡଯାତ୍ରା ସରିଲା ପରେ ଯୋଉ ପାଟ କଣ୍ଟା ଫୋଡ଼ାନ୍ତି, ସେ ପାଟ କଣ୍ଟା ଭଳିଆ ଗୋଟେ ନାକରେ ପୂରେଇକି ତାଙ୍କ ସବୁ ତାଙ୍କ ନାକରେ ପୂରେଇକି ଆଣିଥିବେ। ଆଗରେ ଯୋଉ ସୁଡ଼ଙ୍ଗଟା ଦେଖିଲେ, ମଣ୍ଡପଟା ଅଛି, ସେ ମଣ୍ଡପଟା ହେଲା ତାର ଗୁପ୍ତ ସୁଡ଼ଙ୍ଗଟା। ସେ ସୁଡ଼ଙ୍ଗଟା ତଳ ପର୍ଯ୍ୟନ୍ତ ଫିଟିଛି। ସେ ସୁଡ଼ଙ୍ଗର 35 ଫୁଟ ତଳେ ତା ମସ୍ତକର ମଣି ଅଛନ୍ତି। ଆଜ୍ଞା। ମଣିଷ ବଳି ସେଇଠିକିନା ଦିଆଯାଏ। ଆଜ୍ଞା। ଆମର ବିଶ୍ୱାବସୁ, ବିଶ୍ୱବାସ ଯୋଉ ଶବର ରାଜା ଥିଲେ, ବିଶ୍ୱବାସ ନୀଳମାଧବଙ୍କୁ ନେଇ କଣ୍ଟିରେ ରଖିଥିଲେ। ଆଜ୍ଞା। ବିଶ୍ୱାବସୁ ୟାକୁ ଏଠି ବସେଇଥିଲେ। ଏ ହେଲେ 1347 ମସିହାର ମନ୍ଦିର। ରଜା ଆମ ରଣପୁର ରାଜା ପ୍ରତିଦିନ ଯିଏ କୋଉ ରାଜା ଯିଏ ନରେନ୍ଦ୍ର ପୋଖରୀ ଆମେ ଯୋଉ ରଜା କରିଥିଲେ, ଉଦ୍ଧବ ଚନ୍ଦ୍ର ନରେନ୍ଦ୍ର ସିଂଦେଓ, ଆଜ୍ଞା। ଅଠନଳା ନରେନ୍ଦ୍ର ପୋଖରୀ, ସେ ରାଜା ପ୍ରତିଦିନ ସକାଳୁ ସେ ଏଇଠିକି ଆସନ୍ତି। ଏଇଠୁ ଠିଆ ହେଇକି ପୁରୀ ନୀଳଚକ୍ର ଦର୍ଶନ କରନ୍ତି, ତାପରେ ଘୋଡ଼ାରେ ଏଠି ଯାଆନ୍ତି ପୁରୀ ପୁରୀ। ନୀଳଚକ୍ର ଦର୍ଶନ କରିବେ? ହଁ, ଏ ସାମ୍ନାଟା ହେଲା ପୁରୀ। ତେଣୁକରି ଏବେ ତ ଆଉ ନୀଳଚକ୍ର ଦେଖା ନାହିଁ, ଚିଲିକାଟା ଦେଖାଯିବ କ୍ଲିୟର ଆଉ କଣ। ଆଜ୍ଞା। ତେଣୁ ଏହାର ସେତିକି ଡୋରି ନ ଲାଗିଲେ ଆପଣ ଏଠିକି ଆସିକି ଦେଖିପାରିବେନି ଆମର। ଆଜ୍ଞା, ମୁଁ ତ ତିନି ଥର ଆସି ଫେରସ୍ତ ହେଇଛି। ଏଇଟା 4 ନମ୍ବର ଥର ଆସିକି ଦେଖିଲି। ଏଇ ଭାଇମାନଙ୍କ ଥ୍ରୁରୁ, ସମସ୍ତଙ୍କ ଥ୍ରୁରୁ ଆସିଛି ଦେଖିବାକୁ। ମାଙ୍କର ପୁଣି ଡୋରି ଲାଗିଥିଲା, ପୁଣି ଆସିଛୁ। ଏବେ ଆକୁ ସମସ୍ତେ 7 ବର୍ଷ ହେଲା ବର୍ତ୍ତମାନ ଦେଖୁଛନ୍ତି ରାସ୍ତା ଖୋଲିଲା ପରେ। ନହେଲେ ୟାର ଯୋଉ ପୁରୁଣା ରାସ୍ତା ଥିଲା, ଚଲା ରାସ୍ତା, ସେପଟେ ସମସ୍ତେ ଆସିବା ପାଇଁ ମାଙ୍କ ମନ୍ଦିର ଦେଖୁଥିବେ, ଝୁଣା ଦୀପ ଲାଗି ସାରିଲାଣି। ମାଙ୍କର ତ ପହଡ଼ ପଡ଼ିସାରିଛି, ଆପଣ ଯାହା ଦେଖିପାରୁଥିବେ।